ଆପଣ ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଟ୍ରେନ୍ ଭିତରର ଚିତ୍ର ଆପଣ ଦେଖିପାରୁଥିବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଟ୍ରେନ୍ରେ ଚଢ଼ିଛନ୍ତି ମାଲ୍ଟି ପ୍ଲାଟଫର୍ମରୁ ଏବଂ ସେମାନେ ଯାହା ସୂଚନା ମିଳିଛି ଯେ କଟକ ପର୍ଯ୍ୟନ୍ତ ଟ୍ରେନ୍ରେ ଯାତ୍ରା କରିବେ ତେଣୁ କେଉଁଠି ନା କେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସାଧାରଣ ଲୋକ ଯାତ୍ରୀ ଯେଉଁମାନେ ଯାଉଛନ୍ତି ଆଜି ତାଙ୍କ ସହିତ ବସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ ଆଜି ଯେତେବେଳେ ପୁରୀରୁ ଟ୍ରେନ୍ ଉଦ୍ଘାଟନ କରାଯାଇଛି ଏବଂ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଟ୍ରେନ୍ ଯିବ ଯାହାର ଉଦ୍ଘାଟନ ଆଜି କରାଯାଇଛି ମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କ ସହିତ ଏହି ଯାତ୍ରାରେ ସାମିଲ ହେବାକୁ ଯାଇଛନ୍ତି ଆପଣମାନେ ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରର ଏ ହେଉଛି ଦୃଶ୍ୟ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସେ ଟ୍ରେନ୍ ଭିତରେ ରହିଛନ୍ତି ଏବଂ ଯାହା ସୂଚନା ଆସୁଛି କଟକ ପର୍ଯ୍ୟନ୍ତ ଯାତ୍ରା କରିବେ ମାଳତୀ ପାଟପୁରରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ ବୈଷ୍ଣବ ଏବଂ ସେଠାରେ ଅନ୍ୟ ବିଜେପିର ନେତୃତ୍ୱବୃନ୍ଦ ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱବୃନ୍ଦ ମଧ୍ୟ ରହିଛନ୍ତି ଯେଉଁମାନେ ଯାତ୍ରା କରୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରୁ ଆପଣମାନେ ଦେଖିପାରୁଛନ୍ତି ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଏବଂ କିଭଳି ଭାବରେ ବର୍ତ୍ତମାନ ଟ୍ରେନ୍ର ଦୃଶ୍ୟ ଟ୍ରେନ୍ ଭିତରର ଦୃଶ୍ୟ ରହିଛି କାରଣ ଆମେ ଦେଖୁଛେ ଯେଉଁ ଯେଉଁଠି ବନ୍ଦେ ଭାରତ ଏକ୍ସପ୍ରେସ୍ ରହିବ ସେଠାରେ ତ ଉତ୍ସାହ ରହିଛି ଟ୍ରେନ୍ ଭିତରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ବି ବେଶ ଖୁସି ରହିଛନ୍ତି ଉତ୍ସାହିତ ରହିଛନ୍ତି ଏବଂ ଏହି ଖୁସିରେ ଏବଂ ଏହି ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜେ ଅନ୍ୟ ଯାତ୍ରୀମାନଙ୍କ ସହିତ ଏହି ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ କଟକ ପର୍ଯ୍ୟନ୍ତ ସେମାନେ ଏହି ଯାତ୍ରା କରିବେ ରୋଷର ଆମେ ଦେଖୁଛେ ଯେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବରେ ସେ ମଧ୍ୟ ଉତ୍ସାହିତ ରହିଛନ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କ ସହିତ ସେ ମଧ୍ୟ କଟକ ପର୍ଯ୍ୟନ୍ତ ଯିବେ ରୋଷର କାରଣ ଯେତେବେଳେ ଟ୍ରେନ୍ ଚାଲିଛି ଏବଂ ଯେଉଁ ହାଇ ସ୍ପିଡ଼ ତା ସହିତ ହାଇ ଟେକ୍ନୋଲୋଜି ଏ ସବୁ ସୁବିଧାରେ ଯେତେବେଳେ ଟ୍ରେନ୍ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି।